ମୋ ଇଚ୍ଛାରେ ଅର୍ଜୁନକୁ ବାହା ହେଇଛି। କଳଙ୍କିନି ଅଲା ଚୁକି ତୁ ବାପାକୁ ମୁଖ ତଳକୁ କରିଦେଲୁ, ବାପାକୁ ମୋର ଚୂନ କାଳି ମାରିଦେଲୁ। ଅନ୍ୟ ଉପାୟ କିଛି ବି ନଥିଲା। ମୁଁ ଯଦି ତାକୁ ବାହା ହେଇନଥାନ୍ତି ତା ନହେଲେ ସେ ତତେ ନେଇ ଫାଶୀ ଖୁଣ୍ଟରେ ଝୁଲେଇ ଦେଇଥାନ୍ତେ। ତୁ କହିଲୁ ମୁଁ ବଞ୍ଚି ଥାଉ ଥାଉ ତୁ ଫାଶୀ ଖୁଣ୍ଟରେ ଝୁଲିବୁ, ମୁଁ ଦେଖି ସହି ପାରିବି ତ? ଆଲେ ପାଗିଳି, ମୁଁ ଫାଶୀ ଖୁଣ୍ଟ ଠିଆ ହେଲେ ତୁ ଦେଖିପାରିବୁନି, ହେଲେ ମତେ ବଞ୍ଚିବାକୁ ଯାଇ ତୁ ଯୋଉ କଷ୍ଟ ପାଇବୁ ମୁଁ କେମିତି ସହିବି? ରାକ୍ଷୀ ପୂର୍ଣ୍ଣମୀରେ ଭଉଣୀ ମାନେ ଭାଇ ହାତରେ ରାକ୍ଷୀ ବାନ୍ଧି ଦିଅନ୍ତି, ଭାଇ ମାନେ ଭଉଣୀକୁ ସୁରକ୍ଷା ଦିଅନ୍ତି। ମୁଁ ଗୋଟେ ଏମିତି ହତଭାଗ୍ୟ ଭାଇଟା, ନିଜ ସୁରକ୍ଷା ପାଇଁ ଭଉଣୀଟାକୁ ମରଣ ଭଉରୀ ଭିତରକୁ ପଠେଇଦେଲି। ଏ ଗୀତା, ତୁ ମତେ କ୍ଷମା କରିଦବୁ ରେ। ମନରେ ଅନେକ